6 ତାରିଖ ଦିନ ଆମର କଲେଜରେ ପ୍ରାକ୍ଟିକାଲ ଏକ୍ଜାମ ଚାଲୁଥିଲା। ସେ ସମୟରେ ସାର୍ ଆସି ହଲ୍ ଭିତରୁ ମୋ ଫୋନ୍ ମୋତେ ମାଗିକି ନେଇଥିଲେ। ତାପରେ କିଛି ସମୟ ପରେ ସେ ପୁଣି ହଲ୍କୁ ରିଟର୍ନ ଆସିଥିଲେ। ଆସିକି ମୋତେ ବାହାରକୁ ଡାକିଲେ। ହଲ୍‌ରେ ଯିଏ ଆମର ଅଧ୍ୟାପିକା ଥିଲେ ଇନଚାର୍ଜ, ତାଙ୍କୁ କହିଲେ। ତାଙ୍କୁ କହିଲା ପରେ ମୁଁ ମୋର ସରିନଥିଲା ଏକ୍ଜାମ। ମୁଁ କହିଲି, "ମ୍ୟାମ୍, ମୋର ସରିନି।" ମ୍ୟାମ୍ କହିଲେ, "ସାର୍ ଡାକୁଛନ୍ତି, ଯାଅ। ଆସିଲା ପରେ ତମେ ଦେଇଦବ, ଟାଇମ୍ ଅଛି।" ବାହାରକୁ ଗଲା ପରେ ତା ସାଇଡ୍‌ରେ ଆର୍ଟସ ପିଲାଙ୍କର ହଲ୍ ଥିଲା। ସେ ହଲ୍ ବାହାରେ ଠିଆ ହେଇ ସାର୍ ତାଙ୍କ ଏକ୍ଜାମ ବିଷୟରେ ମୋତେ କହିଲେ। ସାର୍ଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆମର। କହିଲେ, "ଏଥରକ ଷ୍ଟ୍ରିକ୍ଟ ହବ ଆଉ କ୍ଲାସ ଫିଫ୍ଥ, ତମେ ଚାପ୍ଟର ଫିଫ୍ଥ ଆଉ ସିକ୍ସ ର ଭଲସେ ପଢିକି ଆସିଥିବ। କିଛି ଅସୁବିଧା ନାହିଁ, ଏକ୍ଜାମ ଭଲସେ ହେଇଯିବ। ପ୍ରିନ୍ସିପାଲ ଟିକେ ଷ୍ଟ୍ରିକ୍ଟ କରୁଛନ୍ତି, ତମେ ସେଇଟାକୁ ପଢିକି ଆସ।" କୋଶ୍ଚିନ୍ ସେଇ ବିଷୟରେ କହିଲା ପରେ ମୁଁ ସାର୍ଙ୍କୁ ପଚାରିଲି, "ସାର୍, ଆପଣ ମୋ ଫୋନ୍ କାଇଁ ଆଣିଥିଲେ?" ସାର୍ କହିଲେ ଯେ ମୁଁ ଗୋଟେ କଲ୍ କରିବାକୁ ଆଣିଥିଲି। ମୋର ଏ ନମ୍ବରରେ ନେଟୱାର୍କ ନାହିଁ, ଆଉ ଗୋଟେ ନମ୍ବରରେ ମୋର ରିଚାର୍ଜ ନାହିଁ। ମୁଁ କହିଲି, "ହଉ ସାର୍, ଫୋନ୍ ଦିଅନ୍ତୁ, ମୁଁ ଯିବି। ମୋର ସରିନି, ପ୍ରାକ୍ଟିକାଲ ଅଛି, ମୁଁ କୋଶ୍ଚିନ୍ ବି ମାରିନି, କୋଶ୍ଚିନ୍ ସେଟ୍ କରିବି, ଦିଅନ୍ତୁ ମତେ।" ସାର୍ କହିଲେ, "ହଉ, ଯାଅ।" ମତେ ମୋ ଫୋନ୍ଟା ହାତକୁ ଦେଲେ। ମୁଁ ପଛକୁ ଟର୍ନ ହେଇଛି, ସାର୍ ମତେ ମୋ ବ୍ୟାକ୍ ସାଇଡ୍ରୁ ଧରିଲେ। ଧରିକି ମତେ ସେ ରୁମ୍ ଭିତରକୁ ଟାଣିଲେ। ମୁଁ ସେ ସାର୍ଙ୍କୁ ମନା କରୁଛି, ଆଭଏଡ୍ କରୁଛି, ସାର୍ କଣ କରୁଛନ୍ତି? ସାର୍ ମତେ ଜୋର ଜବରଦସ୍ତି ସେ ଆର୍ଟସ ରୁମ୍ ଭିତରକୁ ଟାଣି କବାଟକୁ ଗୋଟେ ସାଇଡ୍ରୁ ଆଉଜି ଥିଲେ। ସାର୍ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲେ। ମୁଁ ଯେତେବେଳେ ବହୁତ ଆଭଏଡ୍ କଲି, ଜୋରସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ। ପ୍ରତାପ ଭାଇ, ପିଅନ ଯିଏ ପ୍ରତାପ ମଲ୍ଲିକ, ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ୍ କବାଟ ଆଉଜିକି ପଳେଇଲେ। ଆଉ ମୋର ଧୈର୍ଯ୍ୟ ନଥିଲା। ମୁଁ କହିଲି, କଣ ହଉଛି? ଆଉ ମୁଁ ଅଟକେଇ ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋରସେ ଚିଲ୍ଲେଇଲି। ଚିଲ୍ଲେଇଲା ପରେ ପ୍ରଥମ ବର୍ଷର କିଛି ଛାତ୍ର ଥିଲେ। ସେମାନେ ଯେତେବେଳେ ଆସିଗଲେ, ସେ ହଲ୍ ଭିତରକୁ କେସ୍ କେସ୍ କହି ଆସିଗଲେ, ସାର୍ ବାହାରିକି ପଳେଇଲେ, ହଲରୁ ବାହାରିକି ପଳେଇଲେ। ମୁଁ ଆଉ ଉଠି ବି ପାରୁନଥିଲି ସେଠୁ। ସେମାନେ ପଚାରିଲେ, "ଦିଦି, କଣ ହେଇଛି?" ମୁଁ ତାଙ୍କୁ ଆଉ କିଛି କହିପାରିଲିନି। ସିଏ ଯାଇକି ଡାକିଲେ ଦୀପକ ସାର୍ଙ୍କୁ। ଦୀପକ ସାର୍ ଆସିଲେ। ସେ ଯେହେତୁ ଜଣେ ପୁରୁଷ ଟିଚର, ମୁଁ ତାଙ୍କର କିଛି ପରିପ୍ରକାଶ କରିପାରିଲିନି। ମୋ ମାଆଙ୍କୁ ସେଇଠି ଫୋନ କରି ଜଣେଇଲି। ମା ବି କହିଲେ କହିବାକୁ ମ୍ୟାଡମଙ୍କୁ। ମୁଁ ଆମ ଡିପାର୍ଟମେଣ୍ଟର ମ୍ୟାଡମ ମଧୁସ୍ମିତା ମ୍ୟାମ ଯିଏ ଥିଲେ, ତାଙ୍କୁ ଫୋନ କରି ଡାକିଲି। ସିଏ ତାଙ୍କ ସହିତ ଅଲଗା ଡିପାର୍ଟମେଣ୍ଟର ଜଣେ ମ୍ୟାଡମ ପୂଜା ମ୍ୟାମ, ତାଙ୍କୁ ଆଣିକି ଆସିଲେ। ଦୀପକ ସାର୍ ବି ସେଠି ଉପସ୍ଥିତ ଥିଲେ। ମୁଁ ସବୁ ଘଟଣା କହିଲି। ପ୍ରିନ୍ସିପାଲଙ୍କର ସେତେବେଳେ ଥିଲା ତାଙ୍କର ମିଟିଂ। ତାଙ୍କୁ ଜଣେଇ ପାରିଲିନି, ଗଲିନି। ତାଙ୍କର ବହୁତ ଭିଡ ଥିଲା। ବହୁତ ସମୟ କଲେଜରେ ଅପେକ୍ଷା କଲି। ସେ ସାର୍ ବି ସେ ଜାଗାରୁ ପଳେଇଲେ। ତାପରେ ବାଟରେ ଆସିବା ସମୟରେ ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମତେ ଧମକେଇଲେ। ଅଲଗା ପିଲାଙ୍କ ଥ୍ରୁରୁ ଫୋନ କରି ବାଟରେ ବହୁତ ଧମକେଇଲେ। କହିଲେ, "ତୋର ବ୍ୟାକ୍ ଲଗେଇଦେବି। କଣ୍ଟ୍ରୋଲ ରୁମ୍ ପିଏ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ।" ଏମିତି ବହୁତ ଧମକେଇଲେ। ମୁଁ ପ୍ରିନ୍ସିପାଲଙ୍କୁ ବି ସେଇ କଥାଟା କହିଲି, "ସାର୍, ମତେ ଏମିତି ସିଏ କହୁଛନ୍ତି।" ସାର୍ କହିଲେ, "ଯାହା ତ ଘଟଣା ଘଟି ଯାଇଛି ମା, ଭୁଲି ଯା ଆଉ ଆମେ ବୁଝିବା। ତୁ ତା ପରଦିନ ଆସ, ମତେ ତୁ ରୋଲ ନମ୍ବର ଦେଇଦବୁ, ମୁଁ ମାର୍କ ଦେଇଦେବି। ସବଜେକ୍ଟ ଟିଚରଙ୍କୁ ଡାକି ବହୁତ ବହୁତ ମାର୍କ ଦେଇଦେବି।" ମୁଁ ତାଙ୍କ କଥାରେ ରାଜି ହେଲିନି। ବହୁତ ଥର ସେ ମତେ ଏମିତି କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ। ପିଲାମାନଙ୍କୁ କହିଲେ, ମୋ ସାଙ୍ଗମାନେ କି ମୋ ସହିତ କଥା ହଉନାହାନ୍ତି, ଆଭଏଡ ମତେ କଲେ।